କ୍ୟାନ୍ସର କଥା ପଡ଼ିଲେ ମନରେ ଭରିଯାଏ ଆଶଙ୍କା। ଏହି ମାରାତ୍ମକ ରୋଗ ଯେମିତି କାହାରିକୁ ନ ହେଉ, ନିଜ ଅଜାଣତରେ ଉପରବାଲା ପାଖରେ କରିବସୁ ପ୍ରାର୍ଥନା। କିନ୍ତୁ ସମ୍ପ୍ରତି କ୍ୟାନ୍ସର ଠାରୁ ବି ଘାତକ ସାବ୍ୟସ୍ତ ହୋଇଛି ଆଉ ଏକ ରୋଗ। କ୍ୟାନ୍ସରକୁ ପଛରେ ପକାଇ ଦେଇଥିବା ରୋଗଟି ହେଉଛି ହାର୍ଟ ଆଟାକ୍। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରୁ ଆସିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ମୁମ୍ବାଇରେ ପ୍ରତ୍ୟହ 26 ଜଣଙ୍କର ପ୍ରାଣହାନୀ ହୃଦଘାତରେ ହେଉଥିବା ବେଳେ 25 ଜଣଙ୍କର ମୃତ୍ୟୁର କାରଣ ହେଉଛି କ୍ୟାନ୍ସର ବା କର୍କଟ ରୋଗ। 2022ରେ ମଗା ଯାଇଥିବା ଏକ ଆର୍ଟିଆଇ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିବା ସହ ବଢ଼ାଇ ଦେଇଛି ଚିନ୍ତା। ଆର୍ଟିଆଇର ଏହି ତଥ୍ୟ ମୁତାବକ 2022ରେ ହାର୍ଟ ଆଟାକ୍ରେ 9,470 ଜଣଙ୍କ ଜୀବନ ଯାଇଥିବା ବେଳେ କ୍ୟାନ୍ସରରେ 9,145, ଟିବିରେ 3,281, ବ୍ରେନ୍ ଷ୍ଟ୍ରୋକ୍ରେ 2,304 ଓ କୋଭିଡ୍ରେ 1,891 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁମ୍ବାଇର ଫୋର୍ଟିସ୍ ହସ୍ପିଟାଲର ତଥ୍ୟ କହୁଛି କି ବିଗତ 2 ବର୍ଷରେ ଆଶୁ ଚିକିତ୍ସା ଗୃହକୁ ଆସୁଥିବା ଅଚାନକ ହାର୍ଟ ଆଟାକ୍ ରୋଗୀଙ୍କ ସଂଖ୍ୟାରେ 70% ବୃଦ୍ଧି ହୋଇଛି ଓ ସେମାନଙ୍କ ମଧ୍ୟରେ 40-50 ବର୍ଷ ମଧ୍ୟରେ ଥିବା ବୟସ ବର୍ଗରେ ଏହି ରୋଗ 33% ବୃଦ୍ଧି ପାଇଛି। ଏହି ସମସ୍ୟାରୁ ମୁକୁଳିବାକୁ ହେଲେ ନିଜ ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ସହ ନିୟମିତ ବ୍ୟବଧାନରେ ହାର୍ଟର ଚେକଅପ୍କୁ ଗୁରୁତ୍ୱ ଦେଉଛନ୍ତି ଡାକ୍ତରମାନେ। ବିଶେଷଜ୍ଞ କୁହନ୍ତି ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଜିମ୍ରେ ଏକ୍ସରସାଇଜ୍ କ୍ରେଜ୍ ବଢ଼ି ଚାଲିଛି, ଯାହା ହାର୍ଟ ଆଟାକ୍ର ଏକ କାରଣ। ପୂର୍ବରୁ 50 ବର୍ଷ ପରେ ହାର୍ଟ ଜନିତ ରୋଗ ହେବାର ସମ୍ଭାବନା ଥିବା କୁହାଯାଉଥିବା ବେଳେ ଏବେ 20-22 ବର୍ଷର ଯୁବକଙ୍କ ହାର୍ଟ ବାଇପାସ୍ ସର୍ଜରୀ ହେଉଥିବା ଦେଖିବାକୁ ମିଳୁଛି। ଏହା ହେଭି ୱେଟ୍ ଲିଫ୍ଟିଂ ଓ ଖାଦ୍ୟର ପରିବର୍ତ୍ତନରୁ ହେଉଛି, ତେଣୁ ଲୋକଙ୍କୁ ହାର୍ଟ ସମ୍ବନ୍ଧିତ ବିଷୟରେ ସଚେତନ କରିବାର ଆବଶ୍ୟକତା ଥିବା ବିଶେଷଜ୍ଞ କହୁଛନ୍ତି। ଏହାର ପ୍ରମାଣ ମଧ୍ୟ ନିକଟ ଅତୀତରେ ଆମେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ, ଟେଲି ଅଭିନେତା ସିଦ୍ଧାନ୍ତ ସୂର୍ଯ୍ୟବଂଶୀ, ସାଗର ପାଣ୍ଡେ, ପୁନୀତ ରାଜକୁମାର, ଅବୀର ଗୋସ୍ୱାମୀଙ୍କ କ୍ଷେତ୍ରରେ ଦେଖିଛୁ। ଏମାନଙ୍କ ମୃତ୍ୟୁ ଜିମ୍ରେ ୱାର୍କଆଉଟ୍ ସମୟରେ ବା ପରେ ପରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।